চাল খণ্ডগি কুম্ভ মেলা যেউঠি যে ভারতবর্ষের বিভিন্ন রাজ্য আসি সাধুসন্ত মানে ভগবান উদ্দেশ্যে প্রার্থনা করুক এবং যজ্ঞ করছেন তবে খি কুম্ভ মেলা কবেঠু আর কণ এর মাহাত্ম এ সম্পর্কের অধিক আলোচনা করা আম্পর্কের অধিক সূচনা দেওয়া উপস্থিত রয়েছেন ব্যবস্থাপক হরিং বাবা চলতু তাগত করা এবং এ সম্পর্কের অধিক জাঁয়া আজ্ঞা প্রণাম জনাওছি আপনার মোবাইল নিউজ টোয়েন্টি ফোটি সেভে স্বাগত করছি আপনার খণ্ডগি কুম্ভ মেলা যে ভারতবর্ষের বিভিন্ন রাজ্য আসি শহশ সাধুসন্ত মানে ভগবান আরাধনা করে থাকে তবে এটা কেতে বর্ষর আরম্ভ হয়ে চাল আহাত্ম কণ এ সম্পর্ক আমি সূচনা দিওত বাবা আমি পঞ্চতবাদী আমার পঞ্চতবাদী গুরু পরম্পরা অনুসারে যা আমার পূর্ব মানে গুরুঙ্কর গুরু যেমন আমি ସାଙ୍କେତିକ ଦେଇଛନ୍ତି ତା ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣ ଏଠିକି ଆସିଥିଲେ ତା ବି ପ୍ରମାଣ ଅଛି ଏ ଖଣ୍ଡଗିରିରେ ଲକ୍ଷ୍ମୀ ଏବଂ ସରସ୍ଵତୀ ଏ ନଅ ଦିନ ଯାକ ତା ବ୍ୟଞ୍ଜନ ପରସନ୍ତି ବୋଲି ତାହା ଆମର ପଞ୍ଚସଭା ସାହିତ୍ୟରେ ବି ମଧ୍ୟ ଅଛି ପୁରୁଣା ପୃଷ୍ଠା ଭିତରେ ବି ମଧ୍ୟ ଅଛି ତାପରେ ଇନ୍ଦ୍ରଙ୍କର ଯେଉଁ ବ୍ୟାଧି ହେଇଥିଲା ଦେବରାଜ ଇନ୍ଦ୍ର ସିଏ ବି ଆସି ଏହି ଖଣ୍ଡଗିରିର ଦେବସଭାରେ ଆସି ତପସ୍ୟାରତ ହୋଇଥିଲେ ଏବଂ ସିଏ ତାଙ୍କର ରୋଗ ମୁକ୍ତ ହୋଇଥିଲେ ଏହା ତାର ପ୍ରମାଣ ପୃଷ୍ଠ ଅଛି ତୃତୀୟ ଯୁଗରେ ପ୍ରଭୁ ରଘୁନାଥ ଏ ସ୍ଥାନରେ ଆସିଥିଲେ ବୋଲି ତାଙ୍କର ସୀତା ସୀତାଙ୍କର ପାଦଚିହ୍ନ ଅଛି ଆମର ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ଶ୍ୟାମଙ୍କୁ ଯେତେବେଳେ ରୋଗ ବ୍ୟାଧି ହେଇଥିଲା সে অর্ক বটরে যাই কোণার্ক যক্ষ মানে হোক চন্দ্রভাগা স্নান সেটি যাই স্নান করে এটি আসি কি পঞ্চকুণ স্নান করে দেবসপারে তপস্যারত হয়ে সাধন করে তাঁর রোগ মুক্ত হয়ে এবং প্রভুক চিন্তন করে রাধারাণী যেতবে জিপারে বাসুদেব কৃষ্ণ ওর আউর গোটে প্রমাদ

ବାସୁଦେବ କୃଷ୍ଣ ତାଙ୍କ ସଖା ମନ ସହିତ ରହିକରି ସେଠି କେଳି କଲେ ରାଧାଙ୍କୁ ନ ଡାକିଥିଲେ ତା'ପରେ ରାଧା ଆସିଥିଲେ ତାଙ୍କ ଅଷ୍ଟସଖୀମାନେ ଡାକି ଲଳିତା ବିଶାଖାଦି ଅଷ୍ଟସଖୀ ଡାକିଥିଲେ ଏବଂ ରାଧାଙ୍କ କଙ୍କଣରେ ସେ ଗୋଟେ ଖୋଳିକିରି ଗୋଟେ କୁଣ୍ଡ କରିଥିଲେ ତା ନାଁ ହେଉଛି ରାଧାକୁଣ୍ଡ ଏପଟେ ହେଉଛି ଶ୍ୟାମକୁଣ୍ଡ ତୃତୀୟ ଦ୍ୱାପର ଯୁଗର କଥା କଳି ଯୁଗରେ ଆମେ ତ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆଜକୁ ଦୁଇ ହଜାର ପଚିଶ ତିରିଶ ବର୍ଷ ହେବ ସେ ବି ମଧ୍ୟ ଆସି ଏଠି ସାଧନା ଲାଭ କରିଥିଲେ ଆଉ ସ୍ୱୟଂ ଦ୍ୱିତୀୟ ଶିବର ଏଠି ଆଖ୍ୟା ପାଇଥିଲେ ତା ପୂର୍ବରୁ ଅଛି ସତ୍ୟଯୁଗରେ ବି କପିଲମୁନି ଯେଉଁଟାକି ପଞ୍ଚଦଶ ଅବତାର ସିଏ ଆଜି ଏ ଯେଉଁ କପିଲକୁଣ୍ଡ ଅଛି ସେ ତପସ୍ୟା ଲାଭ କରିଥିଲେ ସିଦ୍ଧି ଲାଭ କରି ସେ ସ୍ଵୟଂ ଭଗବାନ ହୋଇଥିଲେ ବୋଲି ତା ପ୍ରମାଣ ପୁରୁଷ ଅଛି ତତ୍ପର ପରେ ଆମର ସେ ଚୈତନ୍ୟ ନଦିଆରୁ ଆସିଥିଲେ ଏବଂ ତା ଭକ୍ତମାନଙ୍କ ସହିତ ଆସିକିରି ଏଠି ପହଞ୍ଚି ପଞ୍ଚକୁଣ୍ଡେ ସ୍ନାନ କରିକି ଏଠି କୁମ୍ଭ ବସେଇକରି ଯେଉଁ ତାଙ୍କ ସାଧନ ସିଦ୍ଧି ଲାଭ କରିଥିଲେ ଅଦ୍ୱିତୀୟ ଭାବ ଉତ୍ପନ୍ନ କରିଥିଲେ ତାହା ବି ମଧ୍ୟ ଏଠି ପ୍ରମାଣ ଅଛି ତତ୍ ପରେ ତା ପୂର୍ବରୁ ଆମର ଆଦି ଶଙ୍କରାଚାର୍ଯ୍ୟଙ୍କର ବି କିମ୍ବଦନ୍ତୀ ଅଛି ଆମର ଧୂଳିଆ ଗୋସାଇଁ ଥିଲେ ଯାହାକୁ କି ଆମେ ମହିମା ଗାଦୀ ବୋଲି ଆଜି କହୁଛେ ଭୀମଭାଇଙ୍କର ଗୁରୁଙ୍କର ଗୁରୁଜୀ ସିଏ ଏଠି ଆସିକିରି ରୋଗ ହେଇଥିଲେ କିଛି ତାଙ୍କର ଯାଦୁ ଭଳିଆ ରୋଗ ହୋଇଥିଲା ବୋଲି ତାଙ୍କର କିମ୍ବଦନ୍ତୀର ଅଛି সে তপস্যা সাধন লাভ করে এবং রোগমুক্ত হয়ে এবং সে নিজে অনন্ত দর্শন লাভ করে এবং অনন্ত অনাক্ষর সে চিন্তন করি সে ধর্ম প্রচার করা যাইলে তাঁকর শিষ্য প্রশিষ হচ্ছেন আমার ভীম হই। অনাদি গোসাই অনাদি গোসাই শিষ্য হচ্ছে ভীম হয়ে তৎপর পরে এ কলিযুগর আমার যে উৎকলর যে পঞ্চখা প্রতাপ রাজাঙ্ পিরডর কথা এ পিরড ভিতরে ପଞ୍ଚସଖାମାନେ ଆସିଥିଲେ ଏଠି ଚନ୍ଦ୍ରଭାଗରେ ବୁଡ଼ ପକାଇ ଏଠି ଆସିକି ପଞ୍ଚକୁଣ୍ଡେ ସ୍ନାନ କରିଥିଲେ ସେ କୁଣ୍ଡରୁ କୁଣ୍ଡନୀର ଆଣି ଛୋଟ ଛୋଟ କୁମ୍ଭ ଭିତରେ ରଖିକିରି ପ୍ରତ୍ୟେକ କୁମ୍ଭମାନଙ୍କ ଭିତରେ ବସିକିରି ସେ ଏଠି ଘଟ ସ୍ଥାପନ କରିକିରି ସେଠି ସାଧନା ସିଦ୍ଧି ଲାଭ କରିଥିଲେ ଯେ କି ପ୍ରଭୁଙ୍କର ସଖାବିଲି ସିଏ ଏଠି ଆଖ୍ୟା ପାଇଥିଲେ ଏହିପରି ଭାବରେ ଆମର ଗୁରୁ ପରମ୍ପରାକୁ ଆମେ ଅନୁସରଣ କରି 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 ଆଜପର୍ଯ୍ୟନ୍ତ ଆସିଅଛୁ ଆର ମହତ୍ତ୍ୱ କ'ଣ ନା ଯେତେବେଳେ ସାଧୁସନ୍ଥମାନେ ସବୁ ଆସନ୍ତି ପ୍ରଭୁଙ୍କୁ ସାଣ୍ଡଲାଭ କରିବା ପାଇଁ ପ୍ରଭୁଙ୍କର ଜପ ତପର ସିଦ୍ଧି ଲାଭ କରିକିରି ମହତ ଜ୍ଞାନର ଅଧିକାରୀ ହେବା ପାଇଁ ସେ ତାଙ୍କର ସବୁ ସାଧନା କରିବା ଭିତରେ ଯେଉଁ ଗୃହୀଭକ୍ତମାନେ ସବୁ ଆସନ୍ତି ଏ ସ୍ଥାନକୁ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ ଯେଉଁ ଆମର ପଦ ଗୁଡ଼ିଏ ଅଛି ସେଇଭଳି ସାଧୁ ଦର୍ଶନ ହେଉଛି ମୁଖ୍ୟ ଯୋଗ ସାଧୁମାନଙ୍କର ଦର୍ଶନ କରିକିରି সেই মুখ্য জাভ কৰল ফলফল প্ৰাপ্ত কৰিবলৈ সেই সব সংকিত হৈ আছোঁ বা যাওঁ সেই পৰম্পৰাক আমি লক্ষ্য কৰি আম পিৰিয়ড়েৰে উনৈছশ তেয়ালৈ মচহাৰু আজি তাৰ পালন কৰি আছোঁ তাৰমানে আমি কৈপাৰ যে ইয়াৰ কেই নিৰ্দিষ্ট হিচাপে নি যে কেতিয়াবা এইটো আৰম্ভ হ'ল হাজাৰ হাজাৰ লক্ষল বৰ্ষ পূৰ্ব যিহেতু আপোনাৰ কওঁ সত্যযুগুৰু প্ৰমাণ ৰৈ আছে লেখা ৰৈ আছে প্ৰাণৰে তে

গোটেই বছু আমে এয়া খুচি ধনৰে খুচুনাওঁ কি মনৰে খুচু নাহ ভাৱেৰে খুচি অঁ ক' কি নাই ভাৱ ভিতৰত উৎপন্ন আছিলে এই পৰম্পৰা এই সাধু কুম্ভ মেলা হয়তো বন্দ হৈ যাব কি আগুশ তেয়ছা জানুৱাৰী মাছ তিৰিছ তাৰিখ পঢ়ি থাকে মাঘ সপ্তমী মোৰ সেইটোক পূৰাপুৰি যেমি গোটেই অংগৰে লিপি হৈ যায় লেখি লেখি লিপ্তবদ্ধ হৈ যায় লিপিব ৰখি থাকে সক নৱ দিন নাই আঠ দিন নাই ক' বোধে এই মেৰা পঢ়ি থাকে গোটেই দিন খিয়াই বোধেজাৰ ছে তাৰিখে এই সমাপন আমি তাক কৰি সেইদিন ঠাৰ এই ভাৱ ভিতৰত উৎপন্ন আছিলা নাই আমি প্ৰয়াস কৰিব আমি চিন্তা কৰিব আমি সংগ্ৰাম কৰিব আমাৰ যেতিবা এতে মত্ব এতিয়া অঁ এই খণ্ডগিৰি মাটি এই খণ্ডগিৰি ধূৰ এই পঞ্চকুণ্ডিয়া ভিতৰত এতিয়া মহত্ব আমি তাক পুনৰুদ্ধাৰ কৰিব সচেষ্টা आज पर्यत जारी रखी आस आपको बहुत बहुत धन्यवाद खंडगिरी कुंभ मेला संपर्क में आपड़ ये सुंदर सूचना देते हैं पुणी थे मो तरफ मोबाइल न्यूज़ ट्वेंटी फोर इंटू सेवेन तरफ आपको बहुत बहुत धन्यवाद जय जगन्नाथ जय जगन्नाथ जय पंच दर्शक बंधु देखुले खंडगिरी कुंभ मेला को नहीं बर्तमान जो आयोजन चली मुख्य वृधा व्यवस्थापक जी रही हरिंग बाबा से सूचना देते जहाँ आम जानवाक ଯେ ଏ କୁମ୍ଭ ମେଳା ଆଜିକାର ନୁହେଁ ପୁରାଣ ପ୍ରସିଦ୍ଧ ସତ୍ୟ ଯୁଗରୁ ଚାଲିଆସିଛି ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଧରି ଏବଂ ଯେହେତୁ ଏଇଟା ଏତେ ବଡ଼ ଗୋଟିଏ ତୀର୍ଥକ୍ଷେତ୍ର ବା ଭକ୍ତି କ୍ଷେତ୍ର ତେଣୁ ଏକୁ ଭିତ୍ତି କରି ଭାରତର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥମାନେ କେବଳ ଭଗବାନଙ୍କ ଉଦ୍ଦେଶ୍ୟରେ ଆରାଧନା କରିବା ଉଦ୍ଦେଶ୍ୟରେ ଭକ୍ତି ପ୍ରଚାର କରିବା ଉଦ୍ଦେଶ୍ୟରେ ଏଠାକୁ ଧାଇଁ ଆସିଥାନ୍ତି ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ ମୋବାଇଲ୍ ନ୍ୟୁଜ୍ ଟ୍ୱେଣ୍ଟି ଫୋର୍ ଇଣ୍ଟି ସେଭେନ୍